ପିଲାମାନେ, ଆସନ୍ତା ସପ୍ତାହ ଗୁରୁବାର ଦିନ ବନମାଳୀପୁର ହାଇସ୍କୁଲରେ ଆମର ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଆୟୋଜିତ ହେଉଛି। ଆମ ସ୍କୁଲର କେତେଜଣ ପିଲାଙ୍କୁ ଆମେ ଭାଗ ନେବାର ସୁଯୋଗ ଦେବୁ। ତୁମ କ୍ଲାସ୍ର ନଟିଆ, ବିଶୁ, ପୂଜା ଏଇ ତିନି ଜଣଙ୍କୁ ବଛା ଯାଇଛି। ଆଜିଠାରୁ କିଏ କେଉଁ ପ୍ରୋଜେକ୍ଟ କରିବ, ଜଣେ ଜଣେ ସହଯୋଗ ସାଙ୍ଗରେ ରଖି ପ୍ରୋଜେକ୍ଟ କାମରେ ଲାଗିପଡ଼, ବୁଝିଲ? ପ୍ରଥମ ବିଜେତାଙ୍କୁ ନଗଦ ଟଙ୍କା ସହ ଛାତ୍ରବୃତ୍ତି ମିଳିବ, ବୁଝିଲ? କିନ୍ତୁ ଆଜିଠାରୁ ତୋର ମୋର ମିଶିକି ପ୍ରୋଜେକ୍ଟ କାମରେ ଲାଗିଯିବା। ଆମ ପ୍ରୋଜେକ୍ଟ ଯେମିତି ଫାଷ୍ଟ ପ୍ରାଇଜ ପାଇବ। ତୁ ହାତ ଲଗେଇଲେ ମୋ ପ୍ରୋଜେକ୍ଟ ଉପରେ କେହି ବି ଆଖି ପକେଇବେନି। ମୁଁ ଚନ୍ଦୁକୁ ମୋର ସହଯୋଗ କରିବି। କଣ ହେଲା, ତମେ ସବୁ ଏମିତି ବିଜ୍ଞାନକୁ ପେଡି ପେଡି ତେଲ ପିଇ ବୈଜ୍ଞାନିକ ପାଲଟି ଗଲଣି? ସେଠିକୁ ପୁରା ଜିଲ୍ଲାର ବଛା ବଛା ପିଲା ଆସିଥିବେ। ତୁମ ପ୍ରୋଜେକ୍ଟରେ କେହି ଛେପ ବି ପକେଇବେନି, ମନେ ରଖ। ଆଇଲେ ଦେହ ଦେହ ଥାଉନି ବୋଧେ, ଆଉ ଆମେ ଅମଲ କଲିବୁ। ତୁ ଦା ଆଚ୍ଛା, ପିଲାମାନେ ତମେମାନେ କଣ କଣ ସବୁ ପ୍ରୋଜେକ୍ଟ କରିବ, ଟପିକ ବାଛି ସାରିଲଣି? ହଁ ବାପା, ଆମର ସରି ଯାଇଛି। ଆମର ବି ସରିଗଲାଣି ସାର। ସାର, ନଟିଆ ଏଯାଏ ଆରମ୍ଭ କରିନି, ସେଥିପାଇଁ କହୁଥିଲି ମତେ ଦେଇ ଦିଅନ୍ତୁ। ଆରେ ତୋର କାଇଁ ସରିନି? ସାର, ମୁଁ ବହୁତ ଭାବିଲିଣି, ହେଲେ କଣ କରିବି ଜାଣିପାରୁନି। ଓ, ଗୋଟେ ବଡ଼ ଆବିଷ୍କାରଟେ କରିବୁ ତ? କାଲି ଭିତରେ ଯଦି ପ୍ରୋଜେକ୍ଟ ନ କରିବୁ ତେବେ ତତେ ବାହାର କରିଦିଆଯିବ। ନାଇଁ ସାର, କରିବି କରିବି। ହ୍ୟାଲୋ ଲତ୍ୟା, ଆଦି ଦିନ ତ ବି ଗଲା, କଣ କଲି ଆକିଲେ? ଗୋଟେ ଆଇଡିଆ ଅଛି, ଆମେ ଗୋଟେ ରୋବୋଟ ତିଆରି କରିବା। ହେଲେ ରୋବୋଟ କେମିତି କଲିବୁ? ହେଇପାରିବ, ମୁଁ ଘୋଡ଼ି ଭାଙ୍ଗି ପଇସା ଆଣୁଛି, ବଜାରରୁ ଯାଇ ଦୁଇ ତିନିଟା ରିମୋଟ କଣ୍ଟ୍ରୋଲ କାର ଆଣିବା, ତା ମୋଟର ତ ଆଗ ପଛ ବୋଲି ସେଇ ମୋଟର ଖୋଲିକି ଆମେ ଗୋଟେ ରୋବୋଟ ତିଆରି କରିବା, ଆଉ ତା ଭିତରେ ଖଞ୍ଜି ଦେବା। ଆଉ ଚାଲ ଯିବା। ଭାଗ ନେଇଯିବା। ଆଉ ହଉ, ମୁଁ ହାତ ଗଳିକି ନେଇ ଆସୁଛି, ହେଲା।
ହଉ ଠିକ ଅଛି ଆଣେ ଆଣେ। जानिले कि गोली सारे आम पिला माने भलो भलो प्रोजेक्ट करके आनिछंती फास्ट प्राइज निश्चय आम पिला को भितरु जणे पाइबो। हां सर नोटिया ओ गेंडु मिसी जो रोबोट तयारी करिछंती थरे तारो कमाल टिके देखंतु। आ ए अरे के आ यू गोइंग ଲାଗିଛି ଆମେ ପଦ ଦେଖେଇବା। ଝିଅ ତମେ କଣ ପ୍ରୋଜେକ୍ଟ ଆଣିଛ? ସାର୍ ନମସ୍କାର, ମୋ ନାଁ ଶୁଭଲକ୍ଷ୍ମୀ ମିଶ୍ର। ସାର୍ ମୁଁ ରୋଗ ପ୍ରତିରୋଧକ କୃଷି ଜଳ ଉତ୍ପାଦକ ପ୍ରୋଜେକ୍ଟ ଆଣିଛି। ଏବେ କୃଷକମାନେ ବିଭିନ୍ନ ପ୍ରକାର କୀଟନାଶକ ଔଷଧ ଏବଂ ରାସାୟନିକ ସାର ବହୁଳ ବ୍ୟବହାର କରି ଫସଲ ଉତ୍ପାଦନ କରୁଛନ୍ତି। ସେହି କୃଷିଜାତ ଖାଦ୍ୟ ଖାଇବା ଦ୍ୱାରା ଆମେ ବିଭିନ୍ନ ପ୍ରକାର ରୋଗ ଶିକାର ହେବା ସହ ଜଳବାୟୁ ମଧ୍ୟ ପ୍ରଦୂଷିତ ହେଉଛି, ଯାହାଫଳରେ ମୃତ୍ତିକାର ମଧ୍ୟ ଉର୍ବର ଶକ୍ତି କମିଯାଏ। ଏହିସବୁ ସମସ୍ୟାକୁ ରୋକିବା ପାଇଁ ମୁଁ ଏହି ପ୍ରୋଜେକ୍ଟ ତିଆରି କରିଛି। ବାଃ, ଭଲ ପ୍ରୋଜେକ୍ଟ କରିଛ ତ। ଆଚ୍ଛା, ତମେ କଣ ପ୍ରୋଜେକ୍ଟ ଆଣିଛ ଝିଅ? ସାର୍ ନମସ୍କାର, ମୋ ନାଁ ପୂଜା ରାଣୀ ଦାସ। ମୁଁ ଗୋଟିଏ ୱାଟର ଡିସ୍ପେନ୍ସର ପ୍ରୋଜେକ୍ଟ ତିଆରି କରିଛି, ଯାହା ଆମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇଥାଏ। ୱାଟର ଡିସ୍ପେନ୍ସର ମେଡିକାଲ, ଅଫିସ ଏବଂ ପବ୍ଲିକ ଜାଗାମାନଙ୍କରେ ରଖାଯାଇଥାଏ। ଏହି ପ୍ରୋଜେକ୍ଟ ଘରେ ଥିବା ଲେକୋଷ୍ଟ ମ୍ୟାଟେରିଆଲ ଦ୍ୱାରା ତିଆରି ହୋଇପାରିବ, ଯଥା କାର୍ଡବୋର୍ଡ, ପ୍ଲାଷ୍ଟିକ ବୋତଲ, ପ୍ଲାଷ୍ଟିକ ପାଇପ, ଛୋଟ ପାତ୍ର ଆଉ କିଛି ଜଳକୁ ନେଇ ମୁଁ ବ୍ୟବହାର କରିଛି। ପ୍ଲାଷ୍ଟିକ ବୋତଲ ବଦଳରେ ଆମେ ମାଟି ବୋତଲ ବ୍ୟବହାର କଲେ ଥଣ୍ଡା ଜଳ ମଧ୍ୟ ପାଇପାରିବା। ପ୍ରୋଜେକ୍ଟ ବହୁତ ଭଲ ହେଇଛି, କମ୍ ଖର୍ଚ୍ଚରେ ଆମେ ଘରେ ଫିଲ୍ଟର ତିଆରି କରି ବିଶୁଦ୍ଧ ଜଳ ପାଇପାରିବା। ଆଚ୍ଛା ପୁଅ, ତୁ କ'ଣ କରିଛୁ କହିଲୁ? ସାର୍ ନମସ୍କାର, ମୋ ନାଁ ବିଶ୍ୱନାଥ ମହାନ୍ତି। ମୁଁ ଆଣିଥିବା ପ୍ରୋଜେକ୍ଟର ନାମ ହେଲା ଇକୋ ଫ୍ରେଣ୍ଡଲି ମ୍ୟାଟେରିଆଲ୍ସ। ଆମ ଘରୁ ବାହାରୁଥିବା ଅବ୍ୟବହୃତ ଜିନିଷ ସବୁ ବାହାରେ ଫିଙ୍ଗି ଦଉ, ଯାହାଦ୍ୱାରା ପରିବେଶ ଦୂଷିତ ହୁଏ, ଯଥା ପଲିଥିନ, ପ୍ଲାଷ୍ଟିକ ବୋତଲ, ପେପର, ଡବା, ଖେଳନା, କାଗଜ, ପେଟି, ନଡ଼ିଆ କତା ଇତ୍ୟାଦି। ଏହି ପ୍ରୋଜେକ୍ଟ ଦ୍ୱାରା ସେହି ସବୁ ଅଦରକାରୀ ଜିନିଷରେ ଆମେ ଖେଳନା, ଫୁଲଦାନୀ ଷ୍ଟାଣ୍ଡ, କୃତ୍ରିମ ଫୁଲ ଗଛ ତିଆରି କରି ପୁନର୍ବ୍ୟବହାର କରିପାରିବା ଏବଂ ପରିବେଶକୁ ଦୂଷିତ ହେବାରୁ ରୋକିପାରିବା। ଭଲ କରିଛ।
ଆରେ ନିଆଁ ଲାଗିଗଲା। लपिया एटा होते बेस्ट मौका तो लबतला कलावती देखे वाला। हां हूं हूं ठीक कहिछु। अबे जल्दी काल जल्दी काल करछु करछु। अरे बिना साउंड रे फायर बी ग्रेड आसीला केमिति एते जल्दी कोठु आसीला हे एटा परा नटिया भाई बनै दिबा उडो तार पट। हां पापा तमे सिना नटिया को मेलारो बाहर कर देलो हेले आज तारे रोबोट पाई हम समस्तक प्रोजेक्ट बंची गला। शाबास बालक तू आज केवल वैज्ञानिक ज्ञान कौशल रे गोटे प्रोजेक्ट तयारी करिनु निजर उपस्थिति बुद्धि खटाई बहुत बड़ दुर्घटना रु हम समस्त जीवन बंचेई देलु तेणु सब प्रोजेक्ट देखिबा पूर्वरु ही तो प्रोजेक्ट प्रथम पुरस्कृत रूपे घोषित करूछु। सर ए पिलाटी आमरी स्कूल रो छात्र ता पई आमे समस्त बहुत गर्वित। सर टिके अगर मते बणै कि बाहर को बाहर कर देले कि हम एबे पुनी एत्ते प्रोसेस सतने अपन को कथा बता ठीक नै हो।